समस्त हापी रज आपण मान को बहुत बहुत शुभेच्छा और अभिनंदन रजार रज प्रथम खुशी रज पान खाई खेलवा बसी समुदुनी नाली पाटी देखा हसी समुदुनी बांफ उठीगला एवं आमर पिठाटा दिहला जा पड़ जाती आज सजबाज आंटा भारी दुख हो तथा खुशी मुझे कि मोर बोर प्रथम रज नगले भी भल एथरक रही बहुत ठीक पूर्वर जाहर मन दुख हाँ पूर्व मजा मस्ती कर रज पान देखी मत आज्ञा आपण भी रज पान गोटे गीत बोलिए शुणी जी रज देवे तार पावना देवी ठीक अच्छे पान देवी अच्छा चलतु कौन कर बिरी चाउल बतुरे गोटे गिना बिरी रे देढ़ गिना चाउल पक गिना अधे चाउल पक बाटा मुआ पिठा कर गोटे पुराणा पद्धति मुआ पिठा छोट पिला मानंकु माने आम बेले मु भी मो सासु भी कहितले मु भी तांकु करिकिरे छुआंकु खोइछि उसुना चावल को बाटिकिरे गोटे छोट डिक्ची मुहरे कन्ना बांधिकिरे ता ऊपर ताकु देकिरे ताकु घोडे देले मान एंडुरी मान एक प्रकार एंडुरी भाया हम तार कनसिस्टेंसी से फेणी हेला पर आउ टिके बसि जीव लुणा पडिन लुणा पके लेटी पानी जी लुणा पले आउ टिके पानी हिचलो आज समदे में मते किछ करे तो मते नीचे करछु थी आपन पिठा देबे करुन हाड बा पानो पानो दबो पानो पाखरे आगे थिले सब भल लागे सास सुत्र ने हां पाखरे थिले सास हो बसे बाय बे पानी तो एटा को भल्ला से माने फेंटा हबो लुणा गोटे चम्मच आ सामान्य टिके दे मिठाटा टिके मिठा पिठा हबो फेंटा हे गेला फेंटा हे गेला पानी एथरे एथरे एतिक पानी दे दीची आ टिके पानी दे तो आ टिके पानी दे तो पानी टिके दरकार हो हां केने फुटी फुटी मरि गेला जे पिठा सिजी नथिबो रे सुत्ता ढोला सुत्ता कपडा ए एमति आई बंधा है कि अथार बने एमति ता मुहटा बंधा है ओके त पर टाइट करके बंधिवार एटा टाइट करी बंधा पर आ पर आनत ए पानी दे हिची एटा टाइट करिकरी सुत्ता कपडा ता बंधा है गेला हैले कि ता पर आमी ताकु एमती पुणी बांधी दबा बांधी दबा हो गैस रे न लागी कि सब जड़ गैस रे लागी जत लागी दिबो स्ट्रांग रहिबो हां एमती पूरा बांधी बांधी गंडी के दियो
ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ଏ ଦୁଇଟା ପକେଇଛୁ ଆଉ ଗୁଡ ତ ଦିଆ ହେଇଛି ଆଉ କଣ ମାନେ କେତେ ନଡ଼ିଆରେ କେତେ ଗୁଡ଼ବୁ ଗୋଟେ ନଡ଼ିଆରେ ଗୋଟେ ନଡ଼ିଆରେ 200 ଗ୍ରାମ ଗୁଡ଼ ହେଇଯିବ ଓକେ ତ ସେତିକି ପଡ଼ିକି ସେଟା କଷା ହେଉଛି ଏବେ ଆମକୁ ପୁରଟା ଟିକେ ଶୁଖା ଶୁଖା ବନେଇବାର ଅଛି ମାନେ ପାଣିଆ ରହିବାର ନାହିଁ ବିଲକୁଲ ପାଣିଆ ରହିବାର ଅଧିକ ଗୁଡ଼ ଦେଲେ ଟିକେ ପାଣି ହେଇଯିବ ହଁ ସେଥିପାଇଁ ଗୁଡ଼ ଟିକେ ସମୟ ଲାଗିବ ସେ ଆମେ ତ ବସେଇ ସାରିଲେଣି ଆରେ କାରଣ ଏ ପୁରଟା ଆପଣଙ୍କ ଶୁଖା ନ ରହିବ ଯଦି ସବୁ ବୋହିଯିବ ପୁଣି ତ ସେଥିପାଇଁ ଶୁଖିଲା ଶୁଖିଲା ପୁରଟା ବନେଇବେ ଗୁଡ଼ ନଡ଼ିଆ ବୋଉ ଏକା ସାଙ୍ଗରେ ପକେଇ ସବୁକୁ କଷି ଦେଉଛନ୍ତି ତ ପୁର ଆମର ରେଡି ଏପଟେ ଅଥାର ବସେଇ ଦେଲେଣି ଦେଖେଇକି କେତେ ଦେଖିବି ଏବେ ବାମ୍ଫ ଉଠିଗଲାଣି ନା ତା ଉପରେ ଦିଆ ହବ କିନ୍ତୁ ଏଇଟା ତ ଡେଞ୍ଜର ବୋଉ ହାତ ବାମ୍ଫ ପଡ଼ିଯିବ ବୋଉ ଆପରେ ହାତ ବାମ୍ଫ ଲାଗିଯିବନି ପୁଣି ଏ ଯେତେ ଜୋରେ ବାମ୍ଫ ବାହାରୁଛି ବାମ୍ଫ ଉଠିଗଲା ଏବେ ଆମର ପିଠାଟା ଦିଆହେଲା ତା ଉପରେ ଯାଇକି ପିଠଟା ପୁରାଟା ମାନେ ମଝା ମଝି ବେଶୀ ଦିଆ ହବ ନାଇଁ କି ସାଇଡ଼ରେ ଯିବାର ନାହିଁ ତା ଉପରେ ପୁଣି ଥରେ ପିଠଉ ଦିଆ ହବ ନା କ'ଣ ମାନେ ଗାଁରେ ସବୁ ଏମିତି କ'ଣ ଛୋଟିଆ ଛୋଟିଆ କରନ୍ତି ବଡ଼ ବଡ଼ ଗାଁରେ ବଡ଼ କରନ୍ତି ଛୋଟ କରନ୍ତି ଯିଏ ଯେଉଁଭଳି ପରିବାରକୁ ଦେଖି କରନ୍ତି ତା ଉପରେ ଏବେ ଆଉ ଥରେ ପକେଇଦବା ହେଇଗଲାଣି ଆମ ପିଠା 5 ମିନିଟ୍ ରଖିଦବା ଆମର ଟିକେ ପରିବାର ଅନୁସାରେ ଟିକେ ବଡ ପିଠା ହେଲା ତ ସେଇଥିପାଇଁ ପୁରା ଟିକେ ଅଧିକା ଏମିତି ହେଇଗଲା ଆଉ ରଜର କିଛି ଅଂଶ କହିଦେଇଛି ଆମେ ଆମ ପିଠାଟା 5 ମିନିଟ୍ ଥଣ୍ଡା ହବା ଭିତରେ ଆମେ ଆଗ ଟିକେ ନେଲ୍ ପଲିସ୍ ଲଗେଇଲେ
ତାପରେ ଅଳତା ଲଗେଇବା ଆଉ ରଜର ସଜବାଜ ଜିନିଷ ତ ସବୁ ହେଇ ରେଡି ହେଇକି ରହିଛି ଆଉ ନୂଆ ଶାଢୀ ପିନ୍ଧିବା ଆମେ ବି ପିନ୍ଧିଛେ ଆମ ପରିବାରରେ ଆମର ପୁଅ ଝିଅମାନେ ପୋଡ଼ ପିଠା ତ ହେଲା ମଣ୍ଡା ପିଠା ତ ହେଲା ପାନ କାହିଁ ହଁ ପାନ କଥା ସମସ୍ତେ ଉଠେଇଥିଲେ ପାନ ତାଙ୍କୁ ବି ଦବା ଆଜି ପିଠା ସଜବାଜ ଲାଗି ଲୁଗାପଟା ସବୁ ଠିକଠାକ୍ ହେଇଛି ଏଇ ପାନ ଆମେ ଯେତେବେଳେ ବୋହୁ ହେଇକି ଆସିବୁ ସମସ୍ତେ ଘରକୁ ସେଠି ମଳାଶୁର ଘର ପାଖରେ ଅନ୍ୟମାନଙ୍କ ଘରକୁ ଦବା ପାଇଁ କେତେ ପ୍ରକାର ପାନ ଭଙ୍ଗା ହେଇଛି କେତେ ପ୍ରକାରର ପାନ ଭଙ୍ଗା ବୋହୁ ଶିଖିଛି ସେ ଦେଖିବେ ବୋଲି ଆମେ ଏଇଭଳିଆ ପାନ ସବୁ ଭାଙ୍ଗିବା ରଜାରେ ପଠେଇବୁ ପାନ ଉପରେ ଗୋଟେ ଗାନା ଗାଇବା ହଁ ନିଶ୍ଚିତ ବୋଲନ୍ତୁ ଭାରି ଜମିବ ରଜର ପ୍ରଥମ ଖୁସି ରଜ ପାନ ଖାଇ ଖେଳିବା ବସି ସମୁଦୁଣି ନାଲି ପାଟି ଦେଖେଇବା ହସି ସମୁଦୁଣି ସାହି ସାହି ଦେବା ପାନ ପାନ କରିଥାଏ ମାନ ଭଞ୍ଜନ ସମୁଦୁଣି ପାନ ପାଇ ଅଛି ଶ୍ରେଷ୍ଠ ସ୍ଥାନ ସମୁଦୁଣି ଦିନ ରଜ ଏହି ଆପଣ ରଜରେ ରହିବେ ନାହିଁ ସମୁଦୁଣି ମନ ହୁଏ ଖାଲି ଆଇ ପାଇଁ ସମୁଦୁଣି ତା ସହିତ ପିଠା ସହିତ ଗୀତ ପାନ ଆଜି ମାନେ ରଜ ଆପଣ ମାନେ ହିଁ କରୁଛନ୍ତି ହଁ ଆମ ଦୁଇ ମାଙ୍କର ରଜ ସେଲିବ୍ରେସନ ଶାଶୁ ବୋହୂ ଥାଳିଲେ ଦେଖିଲେ ଆମ ଦୁଇ ଯାଆଙ୍କର ରଜ ସେଲିବ୍ରେସନ ଆପଣ ଆମ ବ୍ଲଗିଂ ଚ୍ୟାନେଲରେ ଦେଖିବେ ହଁ ଏଥର ଜମିବ ପୁରା ଆଉ ଟୁଟୁବିନି ଲଭ୍ ଲାଇଫରେ ଷ୍ଟେ ଟ୍ୟୁନ୍ ତ ଦେଖିପାରିବେ ସେଠି ଏବେ ପିଠାଟା ବାହାର କରିଦବା ହେଇଗଲା ଏଟା ଏବେ ମାନେ ଆ ଭିତରେ ପୁରଟା ବନ୍ଦ ହେଇକି ରହିଛି ଏବେ ପୁରା ତାକୁ କାଟିକି ଦେଖେଇବା ଟିକେ ଥଣ୍ଡା ହେଲେ କାଟିକି ଦେଖେଇବା ବାପ ବାହାରୁଛି ଦେଖନ୍ତୁ ଆମେ ଦୁଇ ପ୍ରକାରର ପିଠା କରିଛୁ ମୁଆ ପିଠା ଯାହାଙ୍କର ବଡ଼ ପରିବାର ସେ ପୁଣି ଛୋଟିଆଟେ କଲେ ତ ହେବନି ନା ତାକୁ ତ ବଡ଼ ଦରକାର ସେଠି ବଡ଼ ପିଠାଟେ ଆମେ କରିଥିଲୁ ତାପରେ ଆଉ ଗୋଟେ ମୁଆ ପିଠା ଛୋଟିଆଟେ ତ ଏଇ ପିଠାଟାକୁ ନେଇକି ଆରି ମଝିରେ ଥୋଇଦେବା ନହେଲେ ଆଉ କ'ଣ ହଁ ମଝିରେ ରଖିଦେଲେ କାଟିଦେବା ଏଟା ପୁରା ପଛରୁ ମାନେ ଯେଉଁ କ'ଣ ମଝିରୁ ବାହାରିବ ତାର ପୁରଟା କି ସୁନ୍ଦର ବାପରେ ବଢ଼ିଆ ହେଇଛି ଆଉ ଟିକେ ରହିଗଲା କୁ ଦେଖନ୍ତୁ କି ସୁନ୍ଦର ବନିଛି ଆମର ମୁଆ ପିଠା କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ ଆମେ ରଜକୁ ରଜ ପାଇଁ ଦେଖେଇଛୁ ସବୁ ପ୍ରକାର ପିଠା କରନ୍ତୁ ଖାଆନ୍ତୁ ଖୁସି ହୁଅନ୍ତୁ ଆଉ ଆମକୁ କମେଣ୍ଟ କରି ଜଣାନ୍ତୁ ଆପଣଙ୍କ ପିଠା କେମିତି ହେଲା ରଜକୁ ଏନ୍ଜୟ କରନ୍ତୁ ରହୁଛୁ।